ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କପ୍ ସୁଜିରେ ଗୋଟେ ନୂଆ ରେସିପି ବନେଇବା। ଗୋଟେ ଜାଗା ନେବା, ସେଥିରେ ମୁଁ ଗୋଟେ କପ୍ ସୁଜି ନେଇଛି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଲି ଆଉ ଖାଇବା ସୋଢ଼ା ଅଳ୍ପ ପକେଇଲି। ତାକୁ ଆମେ ପାଣି ଦେଇକି ଭଲ ଭାବରେ ଅଟା ଚଟକିଲା ପରି ତାକୁ ଆମେ ଚଟକି ନେବା। ତାକୁ ଭଲ ଭାବରେ ଚଟକି ନେଲା ପରେ ଦେଖନ୍ତୁ, ତାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସେପଟେ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟିଏ ପିଆଜ ନେଇଛି, କ୍ୟାପ୍ସିକମ୍ ଫାଲି ନେଇଛି, କାଟି ନେଇଛି ଛୋଟ ଛୋଟ, ଗାଜର ତାକୁ ଗୋଟେ କୋରି ନେଇଛି, ସେପଟେ ଗୋଟେ କଞ୍ଚା ଲଙ୍କା ମୁଁ ଦେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଚଟପଟା ପାଇଁ ଆମେ ଚାଟ୍ ମସଲା ଗୋଟେ ଚାମଚ ଦେବା। ଚାଟ୍ ମସଲା ଦେଲେ ଖଟା ଖଟା ବହୁତ ଟେଷ୍ଟ ଆସିବ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେପଟେ 10 ମିନିଟ୍ ହେଇଗଲା, ଯେଉଁ ଅଟା ଚଟକି ଥିଲା ତାକୁ ଆମେ ଦୁଇଟା ଗୋଳା କରିନେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାକୁ ଆମେ ଦୁଇଟା ଗୋଳା କରିନେବା। ଟିକେ ହାତରେ ତେଲ ନେଇଯିବେ, ହାତରେ ଆଉ ଲାଗିବ ନାହିଁ। ସମାନ ହେଇଗଲା, ଦୁଇଟା ଗୁଲ ଆମେ କରିନେଇଛୁ। ତାକୁ ଆମେ ବେଲି ନେବା। ଦେଖନ୍ତୁ, ବେଲି ନେବା ଭଲ ଭାବରେ ବେଲି ନେବା ତାକୁ। ବେଶୀ ପତଲା ନାହିଁ, ବେଶୀ ମୋଟା ରଖିବା ନାହିଁ। ଘରେ ଥିବା ସାମଗ୍ରୀରେ ଆମେ ବନଉଛୁ ସୁଜିର, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଖାଇ ଦେଖନ୍ତୁ। ଆମେ ବେଲି ନେଲା ପରେ ତା ଉପରେ ସସ୍ ପକାଇ ନେବା। ଆପଣ ପିଜା ସସ୍ ବି ଦେଇପାରିବେ, ଟମାଟୋ ସସ୍ ବି ଦେଇପାରିବେ। ମୁଁ ଟମାଟୋ ସସ୍ ନେଇଛି। ଯେଉଁ ମସଲା ପ୍ରସ୍ତୁତ କରିଥିଲା, ତାପରେ ତା ଉପରେ ଆମେ ସେଇ ମସଲା ଦେବା। ସେପଟେ ମୁଁ କଢ଼େଇରେ ପାଣି ଗରମ କରି ନେଇଛି, ଗୋଟେ ଷ୍ଟାଣ୍ଡ ରଖି ନେଇଛି ତାକୁ ଆମେ ସିଝେଇବା ପାଇଁ। ଦେଖନ୍ତୁ, ଭଲ ଭାବରେ ଚାରିଆଡ଼େ ଆମେ ଦେଇଦେବା। ତାକୁ ଧୀରେ ଧୀରେ ରୋଲ୍ ପରି କରିନେବା। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ। ଆପଣ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ କହିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ରୋଲ୍ କରିନେବା। ତାକୁ ଭଲ ଭାବରେ ଟିକେ ଦେଇନେବା, ସେଟା ଖୋଲିବନି। ସେପଟେ ପାଣି ଗରମ ହେଇଛି, ଆମେ ଗୋଟେ ପ୍ଲେଟ୍ରେ ତାକୁ ଆମେ ସିଝେଇ ନେବା 10 ମିନିଟ୍ ପାଇଁ। ଏଇଟା ସିଝିଗଲା ପରେ ତା କଲର୍ ବି ଚେଞ୍ଜ ହେଇଯିବ, ଜାଣିବା ଆମେ ସିଝି ଯାଇଛି। ସିଝିଗଲା ପରେ ଆପଣ ହେମିତି ବି ଖାଇପାରିବେ ତାକୁ। ଆମେ ତାକୁ କାଟିକି ଛୁଙ୍କ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା, ତାକୁ ଆମେ ଦେଖିନେବା। ଦେଖିନେବା ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, କିଛି ଲାଗୁନି, ତାମାନେ ଆମର ସିଝାଟା ହେଇଯାଇଛି। ତାକୁ ଆମେ କାଢ଼ି ନେବା, 2-4 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଆମେ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ଦେଖିକି ଆସ୍ତେ ଆସ୍ତେ କାଟିବେ। ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏ ଦେଖନ୍ତୁ, ତା ଉପରେ ଆମେ ଛୁଙ୍କ ଦେବା। ଗୋଟେ ପେନ୍ ନେବା, 2 ଚାମଚ ତେଲ ଦେବା, ସୋରିଷ ଦେବା। କଞ୍ଚା ଲଙ୍କା ମୁଁ କାଟି ନେଇଛି ଗୋଟେ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଭେସୁଙ୍ଗା ପତ୍ର ନେଲି, ତାକୁ ବି ଦେଇ ଦେଇଛି। ଧଳା ରାଶି ତାକୁ ବି ଦେଇଛି ତା ବାସ୍ନା ପାଇଁ। ଆଉ ଅଳ୍ପ ହିଙ୍ଗୁ ଦେଇଛି। ହିଙ୍ଗୁ ଟିକେ ଦେଲେ ତା ବାସ୍ନା ଆସିବ। ଦେଖନ୍ତୁ, ତାପରେ ମୁଁ ଛୁଙ୍କ ଦେଇଦେଲି। ଯଦି ମୋ ରେସିପି ପସନ୍ଦ ଆସିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଚାରିପାଖେ ଛୁଙ୍କ ଦେଇଦେଲା ପରେ ତାପରେ ତା'ର ଆହୁରି ଟେଷ୍ଟ ଆସିଯିବ। ଏମିତି ଚାରିଆଡ଼େ ଦେଇଦେବା। ଥରେ ଖାଇ ଦେଖନ୍ତୁ।